ବଞ୍ଚିଛି ରାବଣ, ଶ୍ରୀଲଙ୍କାରୁ ମିଳିଲା ବଡ଼ ପ୍ରମାଣ। ହେଇନି ଅନ୍ତିମ ସଂସ୍କାର, ଏବେ ବି ସୁରକ୍ଷିତ ରହିଛି ରାବଣର ମୃତଦେହ। ଜାଣନ୍ତୁ କେଉଁଠି ଏବଂ କିଭଳି ଭାବରେ ରଖାଯାଇଛି। ନମସ୍କାର, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୁହାଯାଏ ଯେ ଶ୍ରୀଲଙ୍କାରେ ଭଗବାନ ଶ୍ରୀରାମ ଏବଂ ରାବଣର ଲଙ୍କା ସହିତ ଜଡ଼ିତ ଅନେକ ପ୍ରତୀକ ଏବଂ ପ୍ରମାଣ ବର୍ତ୍ତମାନ ସୁଦ୍ଧା ରହିଛି। ଏକ ଅନୁସନ୍ଧାନରେ କୁହାଯାଇଛି ଯେ ଶ୍ରୀଲଙ୍କାରେ ଥିବା ଏକ ପାହାଡ଼ରେ ନିର୍ମିତ ଗୁମ୍ଫାରେ ରାବଣର ମୃତ ଶରୀର ଏବେ ମଧ୍ୟ ସୁରକ୍ଷିତ ଅଛି। ତେବେ କେଉଁଠି ଅଛି ରାବଣର ଏହି ମୃତଦେହ? ଆସନ୍ତୁ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଏହା ସହିତ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଏକ ଅନୁସନ୍ଧାନ ଅନୁଯାୟୀ ପ୍ରାୟ 50ଟି ଏଭଳି ସ୍ଥାନ ରହିଛି ଯାହା ସହିତ ରାମାୟଣର ସମ୍ବନ୍ଧ ଅଛି। ଏହି ଅନୁସନ୍ଧାନରେ କୁହାଯାଇଛି ଯେ ଶ୍ରୀଲଙ୍କାରେ ଥିବା ଏକ ପାହାଡ଼ରେ ନିର୍ମିତ ଗୁମ୍ଫାରେ ରାବଣର ମୃତ ଶରୀର ଏବେ ମଧ୍ୟ ସୁରକ୍ଷିତ ଅଛି। ଏହି ଗୁମ୍ଫା ଶ୍ରୀଲଙ୍କାର ରେଗାଲର ଘଞ୍ଚ ଜଙ୍ଗଲ ଭିତରେ ରହିଛି। ବିଶ୍ୱାସ କରାଯାଏ ଯେ ଭଗବାନ ଶ୍ରୀରାମ 10,000 ବର୍ଷ ପୂର୍ବେ ରାବଣକୁ ବଧ କରିଥିଲେ। ତେବେ କେଉଁଠି ଅଛି ଏହି ମୃତଦେହ? ରାବଣର ମୃତଦେହକୁ ରେଗ୍ଲା ଜଙ୍ଗଲରେ 8,000 ଫୁଟ ଉଚ୍ଚରେ ଥିବା ଏକ ଗୁମ୍ଫା ଭିତରେ ରଖାଯାଇଛି। ରାବଣର ଶରୀରକୁ ମମି କରାଯାଇଛି ଏବଂ ଏକ କଫିନରେ ରଖାଯାଇଛି, ଯେଉଁଥିରେ ଏକ ବିଶେଷ ପ୍ରକାରର ପେଷ୍ଟର ପ୍ରୟୋଗ କରାଯାଇଛି। ଏହି କାରଣରୁ ଏହା ହଜାର ହଜାର ବର୍ଷ ଧରି ସେମିତି ସୁରକ୍ଷିତ ରହିଛି। ତେବେ ଶ୍ରୀଲଙ୍କାର ଆନ୍ତର୍ଜାତୀୟ ରାମାୟଣ ଅନୁସନ୍ଧାନ କେନ୍ଦ୍ର ଏହି ଅନୁସନ୍ଧାନ କରିଛି। ଏହି ଅନୁସନ୍ଧାନ ଅନୁଯାୟୀ ରାବଣର ଶରୀରକୁ ରଖାଯାଇଥିବା କଫିନ୍ର ଲମ୍ବ 18 ଫୁଟ ଏବଂ ପ୍ରସ୍ଥ 5 ଫୁଟ ଅଟେ। ଏହା ମଧ୍ୟ କୁହାଯାଏ ଯେ ଏହି କଫିନ୍ ତଳେ ରାବଣର ଏକ ଅମୂଲ୍ୟ ଧନ ରହିଛି, ଯାହାକୁ ଏକ ଭୟଙ୍କର ସାପ ଏବଂ ଅନେକ ଭୟଙ୍କର ପ୍ରାଣୀ ଜଗିକି ରହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହିଁକି ହେଲାନି ରାବଣର ଅନ୍ତିମ ସଂସ୍କାର? ବିଶ୍ୱାସ କରାଯାଏ ଯେ ରାବଣକୁ ହତ୍ୟା କରିବା ପରେ ଭଗବାନ ଶ୍ରୀରାମ ତାର ଶବକୁ ଅନ୍ତିମ ସଂସ୍କାର ପାଇଁ ତାର ସାନ ଭାଇ ବିଭୀଷଣକୁ ଦେଇଥିଲେ। କିନ୍ତୁ ବିଭୀଷଣ ସିଂହାସନ ସମ୍ଭାଳିବାର ବ୍ୟସ୍ତତା ଭିତରେ ରାବଣର ଅନ୍ତିମ ସଂସ୍କାର କରିପାରିନଥିଲେ ଏବଂ ମୃତଦେହକୁ ସେମିତି ଛାଡ଼ି ଦେଇଥିଲେ। ଆନ୍ତର୍ଜାତୀୟ ରାମାୟଣ ଅନୁସନ୍ଧାନ କେନ୍ଦ୍ର ଦ୍ୱାରା କରାଯାଇଥିବା ଅନୁସନ୍ଧାନରେ ଏକଥା ମଧ୍ୟ ଦାବି କରାଯାଉଛି ଯେ ରାବଣର ଅଶୋକ ବାଟିକା କେଉଁଠାରେ ଥିଲା ଏବଂ ତାଙ୍କ ପୁଷ୍ପକ ବିମାନ କେଉଁଠାରେ ଅବତରଣ କରୁଥିଲା। ଏହା ବ୍ୟତୀତ ପ୍ରଭୁ ହନୁମାନଙ୍କର ପାଦଚିହ୍ନ ମିଳିଥିବା ମଧ୍ୟ ଦାବି କରାଯାଉଛି। କିନ୍ତୁ ଏହିସବୁ ଜିନିଷର ସତ୍ୟତାର ଏ ପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିପାରିନାହିଁ। ତେବେ ଦର୍ଶକ ବନ୍ଧୁ, ଶ୍ରୀଲଙ୍କାର ବୈଜ୍ଞାନିକ ମାନଙ୍କର ଏହି ଅନୁସନ୍ଧାନରୁ ଜଣାପଡ଼ିଛି ଯେଉଁ ଗୁମ୍ଫାରେ ରାବଣଙ୍କର ମୃତ ଶରୀର ରଖାଯାଇଛି ତାହା ରାଗାଲା ଜଙ୍ଗଲରେ 8,000 ଫୁଟ ଉଚ୍ଚରେ ଅବସ୍ଥିତ। ଏଠାରେ ରାବଣଙ୍କର ମୃତଦେହକୁ ଏକ କଫିନ୍ ଭିତରେ ରଖାଯାଇଛି। ଏହା ଉପରେ ଏକ ସ୍ୱତନ୍ତ୍ର ପ୍ରକାରର ଆବରଣ ପ୍ରୟୋଗ କରାଯାଇଛି, ଯେଉଁ କାରଣରୁ ଏହା ହଜାର ହଜାର ବର୍ଷ ଧରି ସୁରକ୍ଷିତ ରହିପାରିଛି। ଏହି ଅନୁସନ୍ଧାନ ଶ୍ରୀଲଙ୍କାର ଅନ୍ତର୍ଜାତୀୟ ରାମାୟଣ ଅନୁସନ୍ଧାନ କେନ୍ଦ୍ର ଦ୍ୱାରା କରାଯାଇଛି। ଏହାର ରିପୋର୍ଟ ଅନୁଯାୟୀ ରାବଣଙ୍କର ଶରୀରକୁ 18 ଫୁଟ ଲମ୍ବ ଏବଂ 5 ଫୁଟ ଚଉଡ଼ା ଏକ କଫିନରେ ରଖାଯାଇଛି। ଏହା ମଧ୍ୟ କୁହାଯାଏ ଏହି କଫିନ୍ ତଳେ ରାବଣଙ୍କର ଅମୂଲ୍ୟ ଧନ ସମ୍ପତ୍ତି ମଧ୍ୟ ରହିଛି। ଏହି ଭଣ୍ଡାରକୁ ଏକ ଭୟଙ୍କର ସର୍ପ ଏବଂ ଅନେକ ଗୁଡ଼ିଏ ଭୟଭୀତ ପ୍ରାଣୀ ଜଗିକି ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ରାମାୟଣ ସତ୍ୟ ଘଟଣା ବୋଲି ବୈଜ୍ଞାନିକ ମାନେ ବିଭିନ୍ନ ପ୍ରକାରର ପ୍ରମାଣ ଦ୍ୱାରା ଏହାକୁ ପ୍ରମାଣିତ କରିସାରିଛନ୍ତି। ବୈଜ୍ଞାନିକ ମାନଙ୍କର କହିବା ଅନୁସାରେ ଆଜି ମଧ୍ୟ ରାବଣ ଜୀବିତ ରହିଛି। ରାମାୟଣରେ କୁହାଯାଇଥିବା କୌଣସି କଥା ଆଦୌ କାଳ୍ପନିକ ନୁହଁ,
ବରଂ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ତେବେ ଦର୍ଶକ ବନ୍ଧୁ, ଏହି ଖବରଟି ଜାଣିବା ପରେ ଆପଣମାନେ କଣ ଭାବୁଛନ୍ତି? ସତରେ କଣ ରାବଣ ଏ ପର୍ଯ୍ୟନ୍ତ ଜୀବିତ ରହିଛି? କଣ ରାମାୟଣ କୌଣସି ଏକ କାଳ୍ପନିକ କାହାଣୀ ବା କଥାବସ୍ତୁ ନୁହଁ, ବରଂ ପ୍ରକୃତ ସତ୍ୟାସତ ଘଟଣାବଳୀ ଅଟେ? ଆପଣଙ୍କର ମତାମତ ଆମ ସହିତ ନିଶ୍ଚିତ ଭାବରେ ବାଣ୍ଟନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ବିଶ୍ୱାସର ସହିତ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।